ଭାରି ସୁନ୍ଦର, ଅତି ଜାଜୁଲ୍ୟ ମୁଖମଣ୍ଡଳ, ଭାରି ସୁନ୍ଦର ଲାଗେ ପଛେ ତାଙ୍କୁ। ମୁଁ ବି ତାଙ୍କୁ ଯେତେବେଳେ ଦେଖେ, ମୁଁ ଗୋଟେ ପ୍ରଣାମ ହୁଏ। ମୋତେ ସେ ଆଶୀର୍ବାଦ କରନ୍ତି, ବାପା କେଉଁଠୁ ଆଇଲୁ, ଘର କେଉଁଠି, ମୋତେ ପଚାରିଦେବେ। ଯାହା ହେଲେ ବୁଝେଇକି ପଦ କହିବେ, ଭାରି ମୋତେ ଭଲ ଲାଗେ। ସିଏ, ମୁଁ ତାଙ୍କର ଶିଷ୍ୟ ନହେଲେ ସୁଦ୍ଧା ସିଏ ମୋର ଜଣେ ମାନସିକ ଗୁରୁ ଭଳି ମୁଁ ତାଙ୍କୁ ଭାବେ। ତାଙ୍କ ଆଦର୍ଶବାଦ ମୋତେ ଭାରି ସୁନ୍ଦର ଲାଗେ। ସିଏ ଯେତେବେଳେ ଏସ୍ଆଇଙ୍କ ସାଙ୍ଗରେ ଯିବେ, ଦେଓଗାଁର ବହୁତ ପୁରୁଣା ମାଷ୍ଟରମାନେ ଥିଲେ, କିନ୍ତୁ ନବ ତରୁଣ ବୟସ ସେତେବେଳେ ସାର୍ଙ୍କର। ସିଏ ଏସ୍ଆଇଙ୍କ ପଛପଟରେ ଥାଇକିନା ଟିକେ ମୁରୁକା ହସ ଦେଇକିନା, ଯେତେବେଳେ ଏସ୍ଆଇ ଆମକୁ ପ୍ରଶ୍ନ ପଚାରିବେ, ସିଏ ଏମିତି ଗୋଟେ ସଂକେତ ଦେବେ, ଆମେ ଠିକ୍ ଉତ୍ତରଟା ଦେଇଦେବୁ। ଏସ୍ଆଇକୁ ପଛପଟରେ ଥାଇକିନା ସେ ସଂକେତଟା ଦେବେ। ମୁଁ ତାଙ୍କୁ ସେଇଦିନୁ ମୋତେ ଭାରି ତାଙ୍କୁ ଭଲ ଲାଗେ। ବାଟଘାଟରେ ସେମିତି ମଧ୍ୟ ମୁଁ ପଚାରେ। ତାପରେ ତାଙ୍କୁ ଅତି ପରିଚିତ ସିଏ। ସେ ସମୟରେ ଲାଇଟ୍ ଭଲ ମନ୍ଦ ଇଲେକ୍ଟ୍ରିକ୍ ଗୁଡ଼ା ନଥିଲା। ଦେଓଗାଁ ପେଣ୍ଡାଲ ସବୁ ଆମର ନାଚ ହୁଏ, ଖୋଲା ପେଣ୍ଡାଲ। ସେ ସମୟରେ ଦେଓଗାଁ ହଜାର ହଜାର ଲୋକ ଥିଲେ ସୁଦ୍ଧା ଗୋପବାବୁ ଯେତେବେଳେ ପଶିଯିବେ ପେଣ୍ଡାଲକୁ, ସେଇ ଧୋତି ଯେ ପଞ୍ଜାବୀ, ସେଇ ଯେଉଁ ମଫଲର, କାଟିଆ ଚଦର ପଡ଼ିଥିବ, ଲାଇଟ୍ଟା ଧରି ପଶିଯିବ, ଭୋଗ ହେଉଥିବ, ସମସ୍ତେ ସ୍ତବ୍ଧ ହେଇଯିବେ। ମାନେ ତାଙ୍କୁ କେତେ ସମ୍ମାନ ଦିଅନ୍ତି, କେତେ ମାନନ୍ତି। ସେଇଭଳିଆ ଲୋକ ପୃଥିବୀରେ କାଁ ଭାଁ ଜଣେ ମଧ୍ୟ ମିଳିବେ। କେବେ କେବେ ଜଣେ ଜଣେ ଜନ୍ମ ନେଇଯାଆନ୍ତି। ଆମ ଭାଗ୍ୟକୁ ଯାହା ହଉ, ଆମ ଏରିଆର ଜଣେ ଦିଗ୍ଦର୍ଶକ, ଜଣେ ଗୁଣୀ, ଜଣେ ଜ୍ଞାନୀ, ଜଣେ ବିଜ୍ଞ, ଜଣେ ଉତ୍ତମ ଶିକ୍ଷକ ଭାବରେ ସେ ଜନ୍ମ ନେଇଥିଲେ। ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଉ କ'ଣ ଅଧିକ କିଛି କହିବି ତ? ଆପଣମାନେ ତ ସବୁ ଜାଣିଛନ୍ତି, କୁହନ୍ତୁ।